କେବେ ସରିବ ରିଙ୍ଗରୋଡ୍ କାମ? ଦଶ ବର୍ଷ ପରେ ବି ଅଧପନ୍ତରିଆ ଭାବେ ପଡ଼ିରହିଛି କାମ। ବନ୍ୟା ଆସିଲେ ବୁଡ଼ୁଛି ସହର। ଅଧପନ୍ତରିଆ ଭାବେ ପଡ଼ିରହିଛି ସୁବର୍ଣ୍ଣପୁର ସହର ପାର୍ଶ୍ୱରେ ପ୍ରବାହିତ ମହାନଦୀ ଓ ତେଲ ନଦୀ କୂଳର ରିଙ୍ଗରୋଡ୍ ପ୍ରକଳ୍ପ। 2011 ମସିହା ଜାନୁଆରୀ 20ରେ ଆଡ଼ିବନ୍ଧ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ଜଳସେଚନ ଓ ପୂର୍ତ୍ତ ବିଭାଗର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 2 ବର୍ଷରେ ଶେଷ ହେବ। ଏଥିପାଇଁ ସମୟସୀମା ଧାର୍ଯ୍ୟ ହେଲା। ମାତ୍ର 10 ବର୍ଷ ପରେ ବି ସରିନି ଆଡ଼ିବନ୍ଧି କାମ। ଦେଖୁନ୍, 2011ରେ ଏଇଟା ଷ୍ଟାର୍ଟ ହେଲା ରିଙ୍ଗରୋଡ୍। ମାନେ ରିଙ୍ଗରୋଡ୍ କୁହାନା ଯେ ଆଡ଼ିବନ୍ଧ, ଲୋକଙ୍କର ସୁବିଧା କରବାର୍ ଲାଗି ବୋଲିକିରି ଆଡ଼ିବନ୍ଧ ଏଇଟା ହେଇଛି, ରିଙ୍ଗରୋଡ୍ ନାଇଁ ହୁଏ ଆଇକେ। ତାମାନେ 2011ରୁ ଆରମ୍ଭ ହେଲା ଯେ 2021 ହେଲାନ, 10 ବର୍ଷ ହେଲାନ, ତାମାନେ ଆଜ ତ କମ୍ପ୍ଲିଟ୍ ନାଇଁ ହେଇପାର୍ବାର୍। ତାର୍ ଘୋଡ଼ାହାଟ ପଡ଼ାରୁ ଗଲା ଯେ ତେତଲି ଘାଟ ତକ୍ ମେନ୍ ମୁଖ୍ୟଟା ଅଛେ, ନାଇଁ ହେଇପାର୍ବା ତାର୍ ଆସ୍ତ। ବାକି ତାମାନେ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଥାଇକିରି ବି ଆମର ସୋନପୁରର ବିଧାୟକ ଠେନ୍, ସେ ଯଦି ଅବହେଳା କରୁଛନ୍ ବୋଲେ କାହା କହେମା? ଇଲେକ୍ସନ୍ ଆସିଲେ ମାଟି ତାମାନେ 2 କୋଡ଼ି ପକେଇ ଦେଇକିରି ଇଟା କରିଦେମା ସେଟା କରିଦେମା ବୋଲି ଦେଉଛନ୍, ଲେକିନ୍ ଲୋକ ଦାବି ବି କରୁଛନ୍, ସେଟା କର୍ଣ୍ଣପାତ ନାଇଁ ନେବାର। ସହରର ମହାନଦୀ ସେତୁଠାରୁ ତେଲ ନଦୀ ସେତୁ ଦେଇ ପ୍ରାୟ 6.1 କିଲୋମିଟର ଯାଏଁ ଲମ୍ବିଛି ରିଙ୍ଗରୋଡ୍। 2010-11 ଆର୍ଥିକ ବର୍ଷରେ ଏଥିପାଇଁ 21.74 କୋଟି ବ୍ୟୟ ଅଟକଳ ହୋଇଥିଲା। ଏଥିପାଇଁ 2ଟି ପର୍ଯ୍ୟାୟରେ ପ୍ରାୟ 14 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 5 କିଲୋମିଟର ରାସ୍ତା ତିଆରି କାର୍ଯ୍ୟ ସରିଛି। ସେହିପରି ପୂର୍ତ୍ତ ବିଭାଗ ପକ୍ଷରୁ 58 କୋଟି ଟଙ୍କା ମଞ୍ଜୁର କରାଯାଇଥିଲେ ମଧ୍ୟ କାମ ଆରମ୍ଭ ହୋଇପାରୁନି, ଫଳରେ ଘୋଡ଼ାଘାଟ ପଡ଼ାରୁ ତେନ୍ତୁଳି ଘାଟ ପର୍ଯ୍ୟନ୍ତ କାର୍ଯ୍ୟର ଡିଜାଇନ୍ ଏଯାଏଁ କରାଯାଇ ନାହିଁ। ତେବେ 2 ବର୍ଷ ଭିତରେ ରିଙ୍ଗରୋଡ୍ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ। ରିଙ୍ଗରୋଡ୍ ଦେଖୁନ୍, ଇଲେକ୍ସନ୍ ଆଇଲେ ରିଙ୍ଗରୋଡ୍ର କଥା ପଡ଼ୁଛି, ଇଲେକ୍ସନ୍ ସରିଗଲେ ରିଙ୍ଗରୋଡ୍ର କଥା ତମେ ସବେ ଭୁଲିଛ। ଆମର ଇନ ଯେନ୍ ସ୍ଥାନୀୟ ଯୁଡ଼େ ମନ୍ତ୍ରୀ ଅଛନ୍, ଏମାନେ ମୁଟେ ଧ୍ୟାନ ନେଇ ଦେବାର, ଖାଲି ଇଲେକ୍ସନ୍ ଆଇଲେ କେନେ ମୁରୁମ୍ ଟିକେ କେନେ ପିଚୁ ଟିକେ ଏନ୍ତା ପକେଇ ଦେଉଛନ୍, ତାପରେ ସେ କାମ ରହିଲା। ରିଙ୍ଗରୋଡ୍ 2048 ତକ ବି କମ୍ପ୍ଲିଟ୍ ନେଇ ହେଇପାରିବ ଲାଗଲାନ। ଆମେ ତ ଆମେ ଆମର ଛୁଆ ପିଲା ବି ରିଙ୍ଗରୋଡ଼ରେ ଚାଲି ନେଇପାର। ରିଙ୍ଗରୋଡ୍ ଏଇଟା ଗୋଟେ ଖାଲି ଲୋକ ଆମର ସୋନପୁରବାସୀଙ୍କୁ ଗୋଟେ ଗୋଟେ ଭକୁଆ ବନାବଲେ ଏଇଟା ଗୋଟେ ଆମେ ରାସ୍ତାରେ ଖୋଲିଦେଇଛୁ, ରିଙ୍ଗରୋଡ୍ କରୁଛୁ, ରିଙ୍ଗରୋଡ୍ କରୁଛୁ, ଏଇଟା ସବୁ ଡାହା ମିଛ କଥା ଓଡ଼ିଶା ସରକାର କହୁଛନ୍ତି। ରିଙ୍ଗରୋଡ଼ରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ମୁଁ ତ ଏବେ ନୂଆ ଭାବରେ 2 ମାସ ହେଲା ମୁଁ ଜଏନ୍ କରିଛି, ଆଉ ମୁଁ ଆସିଲା ପରେ ତାକୁ ଆମେ ଶୀଘ୍ର କରିବା ପାଇଁ ଚେଷ୍ଟା କରୁଛୁ। ମେନ୍ ପ୍ରୋବ୍ଲେମ୍ ରିଙ୍ଗରୋଡ଼ର ଅଛି, ଆମର ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ଟା ବି ପୁରା ଥିଲା, ଜୁନ୍ ମାସରେ ଏଗ୍ରିମେଣ୍ଟ ହୋଇଥିଲା, ଆଉ ତା'ର କାମ ଏବେ ବୋରିଂ ଫୋରିଂ ସବୁ ଷ୍ଟାର୍ଟ ହୋଇଗଲାଣି, ଖୁବ୍ ଶୀଘ୍ର ଷ୍ଟାର୍ଟ ହେଉଛି, ଆଉ ତା କମ୍ପ୍ଲିସନ୍ ଅଛି ଆମର 2022 ଅଛି, ତ ବହୁତ ସମୟ ଅଛି, ସେଇ ହିସାବରେ ଆମେ ତାକୁ ଏବେଠୁ ଲାଗିଛୁ କେମିତି ଠିକ୍ ଟାଇମ୍ରେ ଆମେ ସରିବ ବୋଲି। ସହରର ସୁରକ୍ଷା ପାଇଁ ଆଡ଼ିବନ୍ଧ ଯୋଜନା କରାଯାଇଥିଲା, ମାତ୍ର ପ୍ରଶାସନିକ ଓ ରାଜନୈତିକ ଅବହେଳା ଯୋଗୁଁ ଆଗେଇ ପାରୁନି ପ୍ରକଳ୍ପ କାମ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।